ଭାରତର କୋଇଲା ଖଣିର ଯେଉଁ ଫେଡେରେସନ୍ ଅଛି ସେଥିରେ ମଧ୍ୟ ସାଧାରଣ ସମ୍ପାଦକ ଓ ଭାରତ INTUC ର ମୁଁ ଜଣେ ଅର୍ଗାନାଇଜିଂ ସେକ୍ରେଟେରୀ ସାଂଗଠନିକ ସମ୍ପାଦକ ଭାବେ କାମ କରେ। ଆଜି ମୋର 51 ବର୍ଷର ଶ୍ରମ ଆଜି ତାମାନେ ସାର୍ଥକ ହେଲା। ପ୍ରକୃତରେ ଓଡ଼ିଶା ସରକାର ଆମେ ଏତେ ଦିନ ଯେଉଁ ଶ୍ରମିକମାନଙ୍କ ଉନ୍ନତି ପାଇଁ କାମ କରିଛୁ ତାଙ୍କୁ ସେମାନେ ଆଜି ଆମକୁ ସମ୍ବର୍ଦ୍ଧନା ଜଣାଇ ସମ୍ମାନିତ କରି ଆମର ପ୍ରକୃତରେ ସେ ଯେଉଁ କାମ କରିଛୁ ଆମକୁ ରେକଗ୍ନାଇଜ୍ କରାଗଲା, ସେଥିପାଇଁ ଆମେ ଆନନ୍ଦିତ। ଆମକୁ ଯେଉଁ ପୁରସ୍କାର ରାଶି 50,000 ଟଙ୍କା ଦେଇଥିଲେ ସେ ରାଶିକୁ ଆମେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ୍ ପାଣ୍ଠିରେ ଆମେ ତାକୁ ଦାନ କରିଦେଲୁ। ଆଉ ଆମର ଇଚ୍ଛା ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସେ ଗରିବ ଲୋକମାନଙ୍କର ଆଖିର ଲୁହ ପୋଛିବାରେ କିଞ୍ଚିତ ସାହାଯ୍ୟ କରେ। ଭାରତର କୋଇଲା ଖଣିର ଯେଉଁ ଫେଡେରେସନ୍ ଅଛି ସେଥିରେ ମଧ୍ୟ ସାଧାରଣ ସମ୍ପାଦକ ଓ ଭାରତ INTUC ର ମୁଁ ଜଣେ ଅର୍ଗାନାଇଜିଂ ସେକ୍ରେଟେରୀ ସାଂଗଠନିକ ସମ୍ପାଦକ ଭାବେ କାମ କରେ। ଆଜି ମୋର 51 ବର୍ଷର ଶ୍ରମ ଆଜି ତାମାନେ ସାର୍ଥକ ହେଲା। ପ୍ରକୃତରେ ଓଡ଼ିଶା ସରକାର ଆମେ ଏତେ ଦିନ ଯେଉଁ ଶ୍ରମିକମାନଙ୍କ ଉନ୍ନତି ପାଇଁ କାମ କରିଛୁ ତାଙ୍କୁ ସେମାନେ ଆଜି ଆମକୁ ସମ୍ବର୍ଦ୍ଧନା ଜଣାଇ ସମ୍ମାନିତ କରି ଆମର ପ୍ରକୃତରେ ସେ ଯେଉଁ କାମ କରିଛୁ ଆମକୁ ରେକଗ୍ନାଇଜ୍ କରାଗଲା, ସେଥିପାଇଁ ଆମେ ଆନନ୍ଦିତ। ଆମକୁ ଯେଉଁ ପୁରସ୍କାର ରାଶି 50,000 ଟଙ୍କା ଦେଇଥିଲେ ସେ ରାଶିକୁ ଆମେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ୍ ପାଣ୍ଠିରେ ଆମେ ତାକୁ ଦାନ କରିଦେଲୁ। ଆଉ ଆମର ଇଚ୍ଛା ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସେ ଗରିବ ଲୋକମାନଙ୍କର ଆଖିର ଲୁହ ପୋଛିବାରେ କିଞ୍ଚିତ ସାହାଯ୍ୟ କରେ।